ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ସଂଯୋଗ ନାହିଁ କି ଭଲ ଥିଲେ ଭଗବାନ ବୁଦ୍ଧ ଆଉ ରାଗିଲେ ବଂଶୀ। जीवू जीवू ମୁଁ ତ ଚାହୁଁଛୁ ତ ପ୍ରେମରେ ବନ୍ରେ ଚାପ ପଡୁ। ଆରେ ତୋରି ପାଇଁ ସେଦିନ ଆଦିତ୍ୟ ଦାସ ମତେ ଭୁଲ ବୁଝିଲା। ସେ ଶିବ ବିଷାକୁ ଡାଇ ଦେଇ ହିରୋ ସାଜିଛେ ହିରୋ କେବଳ ତୋରେ এই রূপটা পাইনা ମୋ କଥାରେ ରାଜି ନହେଲେ ମୋର এই ରୂପଟାକୁ ମୁଖେ ବେନ୍ କରିବେ। ଦେଖୁଛୁ ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ତତେ ଏଇଠି ଜିଅନ୍ତା ପୋଷ୍ଟମର୍ଟମ କରିଦେବି। ପୋଷ୍ଟମର୍ଟମ